ସେଇ ଲୋକକୁ ପଚାରିବେ, ଯଦି ଜାଣିଛନ୍ତି ତ ଭଲ କଥା, ପଚାରିବେ ସବୁଠାରୁ ବିପଦପୂର୍ଣ୍ଣ ତାଳ ହେଉଛି କିଏ ସଙ୍ଗୀତ ଜଗତରେ କହିଲେ ଝୁମ୍ପା ତାଳ ବା ଝପ୍ତା। ଆମର ସମ୍ବଲପୁରୀ ଭାଷା ତାକୁ ଝପ୍ତାଲ କୁହାଯାଇଛି, ଏବଂ କଟିକିଆଙ୍କର ମତରେ ମାନେ କଟିକି ହିସାବରେ ତାକୁ ଝୁମ୍ପା ତାଳ ବୋଲି ବି କୁହାଯାଏ। ଦଶ ମାତ୍ରା ବୋଲ କ'ଣ କହିବେ, ଟିକେ ବୋଲ କହିବେ। ଚରଣ ଯୁଗଳରେ କୋଟି କୋଟି ଦଣ୍ଡବତ ବୋଲି ସଚିଦାନନ୍ଦ ଭଗବାନ। ତାପରେ ଆଉ ଗୋଟେ ବନ୍ଧୁ କହିଲେ ଟିକେ ଓଡ଼ିଶୀ ଗାଇବେ ବୋଲି, ନାଇଁ ଓଡ଼ିଶୀ ବଡ଼ି ଓଡ଼ିଶୀ ଗାଇବା ପ୍ଲେନ୍ ଓଡ଼ିଶୀ ଗାଇବା କୁହ ଦେଇଛନ୍ତି ମତେ ଦିବ୍ୟ ଲୋକର ସନ୍ଧାନ ସେ ଗୁରୁ ଜୟ ରାମ।